ରାଉରକେଲାରେ ବହୁ ପୂର୍ବରୁ ରହିଆସୁଛନ୍ତି ବଙ୍ଗାଳୀ ସମ୍ପ୍ରଦାୟର ଲୋକ। ତେଣୁ ରାଉରକେଲାରେ ନିଆରା ଢଙ୍ଗରେ ପାଳିତ ହୁଏ ଦୁର୍ଗାପୂଜା ଆଉ କାଳୀପୂଜା। ଏହି ପର୍ବରେ ସେକ୍ଟର ସାତ କାଳୀପୂଜା ପେଣ୍ଡାଲ ସମ୍ମୁଖରେ ରାଇମା କ୍ଲବ ପକ୍ଷରୁ ଦେଖିବାକୁ ମିଳେ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା। ଅନେକ ପ୍ରତିଯୋଗୀ ଏହି ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କୃତ ହୋଇଛନ୍ତି। କ୍ଲବର ପ୍ରଥମ ଗୁରୁ ଦୁଲାଲ ଘୋଷ ଥିଲେ, ପରେ ସୁନୀଲ ପାତ୍ର ପ୍ରଶିକ୍ଷଣ ଦେଇଥିଲେ। ଦୁଲାଲ ଘୋଷଙ୍କ ସମୟରେ ରାଜ୍ୟର ପ୍ରଥମ ଜାତୀୟ ପଦକ ପ୍ରାପ୍ତ ଖେଳାଳି ଜୟରାମ ଜେନା ଥିଲେ। ପରେ ସୁନୀଲ ପାତ୍ର ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଦେଶ ପାଇଁ ପଦକ ଜିତିବା ସହ ଅର୍ଜୁନ ପୁରସ୍କାର ପାଇଥିଲେ। ବର୍ତ୍ତମାନ ବିକ୍ରମ ଓ ବାସୁ ମାଗଣାରେ ପିଲାଙ୍କୁ ଟ୍ରେନିଂ ଦେଇ ଜାତୀୟ ଅନ୍ତର୍ଜାତୀୟ ସ୍ତରର ଖେଳାଳି ତିଆରି କରୁଛନ୍ତି। ଏ କ୍ଲବଟା 1963 ଆରମ୍ଭ ହୋଇଥିଲା ଏବଂ 1966 ସୁଚାରୁରୂପେ ଚାଲୁ ହେଲା ଏବଂ ଏଇଠି ଆପଣ ନାଁ ଶୁଣିଥିବେ ଅର୍ଜୁନ ଏବାଡ଼ି ବଡ଼ିବିଲ୍ଡିଂରେ ମିଷ୍ଟର ସୁନୀଲ ପାତ୍ର ସେ ଏଇଠି କରିକି ମିଷ୍ଟର ଏସିଆ ହୋଇଥିଲେ। ଏ ଛଡ଼ା ଆମର ଜୟନାନ ଜେନା ନାଁ ଶୁଣିଥିବେ, ପାୱାର ଲିଫ୍ଟିଂ ଦୁନିଆରେ ବହୁତ ନାଁ କରିଥିଲେ, ସେ ଏଇଠୁ ଦୁଲାଲ ଘୋଷ ଯେ ଜେନେରାଲ ସେକ୍ରେଟାରୀ ଥିଲେ, ପ୍ରଥମ ଜେନେରାଲ ସେକ୍ରେଟାରୀ, ସେଇଠୁ ମିଷ୍ଟର ହିମାଳୟ ହୋଇଥିଲେ ଏବଂ ୱେଟ୍ ଲିଫ୍ଟିଂରେ ମଧ୍ୟ ବହୁତ ଲୋକ ଏଇଠି ପିଲା ବାହାରୁଛନ୍ତି, ଷ୍ଟିଲ୍ ନ ଏବେ ଯାଏଁ ବାହାରୁଛନ୍ତି ପିଲା। ତ ଏଇଠି ଆମର ପ୍ରାକ୍ଟିସ୍ ଏବେ 50-60 ପିଲା କରୁଛନ୍ତି, କାରଣ ଆମେ ଅଲ୍ ଓଭର୍ ସୁନ୍ଦରଗଡ଼ ଦେଉଛୁ। ରାଜଗାଙ୍ଗପୁରରେ ବି ଆମର ପିଲା ସେଠି ପ୍ରାକ୍ଟିସ୍ କଲେନି, ବାହାରିଲେନି। ସୁନ୍ଦରଗଡ଼ ସଦରରେ ବି ପିଲା ବାହାରିଲେନି, ବନେଇରେ ଏବେ କିଛି ଦିନ ପିଲା ବାହାରିବେ। ଏବେ ରାଇମାର ଦାୟିତ୍ୱ ଦିଆହେଇଛି, ଆମକୁ ସରକାରୀ ସ୍ତର ଦାୟିତ୍ୱ ଦିଆଯାଇଛି ଅଲ୍ ଓଭର୍ ସୁନ୍ଦରଗଡ଼ରେ ୱେଟ୍ ଲିଫ୍ଟିଂ ପାୱାର ଲିଫ୍ଟିଂ ଗେମ୍ଟାକୁ ଆଗେ କରିବା। ଖେଳରେ ଆସିବା ବେଳେ ବହୁତ ବାଧା ବିଘ୍ନ, କୋଚ୍ର ଅଭାବ ଅସୁବିଧାଟା ମୁଁ ଫିଲ୍ କରିଥିଲି। ମୁଁ ଏତି ଭିତରେ NIS ବି କଲି ଆଉ ଟିମ୍ ଇଣ୍ଡିଆ ନେଇକି ଏବ୍ରୋଡ୍ ବି ଯାଇଛି। ତ ମୋର ପିଲା ଏଇଠୁ ଆପଣଙ୍କର କମନୱେଲ୍ଥ, ଏସିଆଡ଼, ୱାର୍ଲଡ ଚମ୍ପିଅନସିପ୍ ବି ମେଡ଼ାଲ ଦେଇଛନ୍ତି। ମୋର ଲକ୍ଷ୍ୟ, ମୋ ଲାଇଫ୍ରେ ମୁଁ ଯେଉଁଟା କଠିନ ସେ ତ କରିପାରିଲେନି, ମୁଁ ଯେତିକି ଶିକ୍ଷା ନେଇଛି ପିଲାଙ୍କୁ ଅଧିକରୁ ଅଧିକ ଆନ୍ତର୍ଜାତିକ ସ୍ତରରେ ନେଇକି ପହଞ୍ଚାଇବି, ଏହା ମୋର ଲକ୍ଷ୍ୟ। ଏହି କ୍ଲବ ଦ୍ୱାରା ସଙ୍ଗୀତା ସିଂ ଭଳି ମହିଳା ଆନ୍ତର୍ଜାତୀୟ ଖେଳାଳି ମଧ୍ୟ ସୃଷ୍ଟି ହୋଇଛନ୍ତି। ବିଶ୍ୱ ଶକ୍ତି ଉତ୍ତୋଳନରେ ସେ ଦେଶ ତରଫରୁ କାଂସ୍ୟ ପଦକ ଜିତିଛନ୍ତି। ଅନେକ ଗରିବ ଖେଳାଳି ଏହି ବ୍ୟୟବହୁଳ ଖେଳକୁ କ୍ୟାରିୟର କରିବା ପାଇଁ ମନ ବଢ଼ାଇଥିବା ବେଳେ ସହଯୋଗ ହାତ ବଢ଼ାଇଛନ୍ତି ଦୁଇ କୋଚ୍ ବିକ୍ରମ ଓ ବାସୁ। ନିଃଶୁଳ୍କ ଶିକ୍ଷା ପାଇଁ ସୁନ୍ଦରଗଡ଼ ଓ ରାଜଗାଙ୍ଗପୁର ଭଳି ଦୂରଦୂରାନ୍ତରରୁ ଆସି ପ୍ରଶିକ୍ଷଣ ନେଉଛନ୍ତି ଖେଳାଳି। ଚଳିତ ବର୍ଷ ରାଜ୍ୟ ସରକାରଙ୍କ ଦ୍ୱାରା ବିଭିନ୍ନ ବୟସର ପିଲାମାନଙ୍କ ପାଇଁ ରାଇମା କ୍ଲବରେ ଗ୍ରୀଷ୍ମକାଳୀନ କ୍ୟାମ୍ପ କରାଯାଇଥିଲା। ମୁଁ ଆର ବର୍ଷ ଜାନୁଆରୀରେ ୱେଟ୍ ଲିଫ୍ଟିଂ ଜଏନ୍ କରିଥିଲି ଆଉ ମୁଁ ସେପ୍ଟେମ୍ବରରେ ଫାର୍ଷ୍ଟ ଇଣ୍ଟର କ୍ଲବ ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍କୁ ଯାଇଥିଲି, ସେଥିରେ ମୋର ସବ୍ ଜୁନିୟରରେ ଗୋଲ୍ଡ ଆସିଥିଲା। ପାୱାର ଲିଫ୍ଟିଂରେ ଏ ବର୍ଷ 2023 ମାର୍ଚ୍ଚରେ ଯାଇଥିଲି, ତ ସେଥିରେ ମୋର ନ୍ୟାସନାଲରେ ଗୋଟେ ଗୋଲ୍ଡ ମେଡାଲ୍ ଆସିଥିଲା। ଏ କ୍ଲବ ମୁଁ ମତଲବ ଏକ ପହିଲା ଜବ ୱେଷ୍ଟର୍ଣ୍ଣ ଓଡ଼ିଶା ଖେଳନେ ଗିଆ ଥା, ତବ ସଙ୍ଗୀତା ମ୍ୟାମ୍ କେ ଥ୍ରୁ ମୁଁ ବାସୁ ସାର୍ ସେ ଫାର୍ଷ୍ଟ ଟାଇମ୍ ବାତଚିତ ହୁଆ ଥା, ତବସେ ବାସୁ ସାର୍ ମେରେକୋ ଗାଇଡ଼ କର ରେ ଅର୍ ବିକ୍ରମ ସାର୍ ବି ମେରେକୋ ଗାଇଡ଼ କର ରେ ଉସି ଟାଇମ୍ ସେ। ଆଗେ ଯାକେ ତ ଇଣ୍ଟରନ୍ୟାସନାଲ ଖେଳନା ହେବ ଅର୍ ଆପଣ ଇଣ୍ଡିଆକୁ ଇଣ୍ଡିଆ କେ ଲିଏ ଗୋଲ୍ଡ ମେଡାଲିଷ୍ଟ ଲାନା। ବିକ୍ରମ ସାର୍ଙ୍କ ଥ୍ରୁରୁ ଆସିଥିଲି 2015 ମସିହାରେ ଆମ ଇସ୍ପା ଷ୍ଟାଡ଼ିୟମ୍ରେ ଆସିଥିଲି। ତାପରେ କୋଭିଡ଼ ଇଏରେ ମୁଁ ଆମର 2020 ଆରମ୍ଭ ହେଲା, 2021 ବାସୁ ସାର୍ଙ୍କ ସହିତ ପରିଚୟ ହେଲା, ତାପରେ ଯାଇକି ମୁଁ ଏଇ ରାଇମା କ୍ଲବରେ ମୋର ଆସିଲି, ସେଇଠୁ ମୋର ଲିଫ୍ଟିଂ କରିବା ଷ୍ଟାର୍ଟ ହେଲା ଭଲସେ। ତା ପୂର୍ବରୁ ମୁଁ ବହୁତ ଇଏ କମ୍ପିଟିସନ୍ ଖେଳିଥିଲି କିନ୍ତୁ କେବେ ପାଇଲାନି, ବଟ୍ ଥ୍ରୁ ଗାଇଡ଼େନ୍ସ ବାସୁ ସାର୍ ଆଉ ବିକ୍ରମ ସାର୍ ଥ୍ରୁରୁ ମୁଁ ବହୁତ ଆଗେ ବଢ଼ିଲି। ପ୍ଲସ୍ ମୁଁ ବହୁତ କମ୍ପିଟିସନ୍ ଯେମିତିକି ଆମର ଷ୍ଟେଟ୍ କମ୍ପିଟିସନ୍, ଇଣ୍ଟର କ୍ଲବ୍ ଆଣ୍ଡ ନ୍ୟାସନାଲ ଲେଭେଲରେ ମୋର ଗୋଲ୍ଡ ଆଉ ବ୍ରୋଞ୍ଜ ଦୁଇଟା ପଦକ ହାସଲ କରିଛି। ରାଇମା କ୍ଲବ ବର୍ତ୍ତମାନ ରାଜ୍ୟ କ୍ରୀଡ଼ା ବିଭାଗ, ଓଡ଼ିଶା ଅଲମ୍ପିକ୍ ଆସୋସିଏସନ୍ ଓ ଜିଲ୍ଲା କ୍ରୀଡ଼ା ସଂସଦ ଦ୍ୱାରା ପରିଚାଳିତ ହେଉଛି। ଆଗକୁ କ୍ଲବର ଉନ୍ନତି ପାଇଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଓ ଜିଲ୍ଲା କ୍ରୀଡ଼ା ସଂସଦ ସମ୍ପୂର୍ଣ୍ଣ ସହଯୋଗ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ରାଉରକେଲାରୁ କ୍ୟାମେରା ପର୍ସନ୍ ଶିବଶଙ୍କର ବାରିକଙ୍କ ସହିତ ସସ୍ମିତା ପୃଷ୍ଟିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।